ସ୍ୱାଇଁ ମୋ ଘର ଖଡ଼ିପାଳ, ମୋ ସ୍ୱାମୀ ଶ୍ରୀନିବାସ ସ୍ୱାଇଁ, ମୋ ନାଁରେ ବିଜୁ ପଟ୍ଟନାୟକ ବିଜୁ ପକ୍କା ଘର ଆମେ ଆପ୍ଲାଏ କରିଥିଲୁ, ହେଲେ ଆମ ନାଁରେ ନ ଆସି ମୋ ନାଁରେ ଆସିଛି, କିନ୍ତୁ ଆକାଉଣ୍ଟ ନମ୍ବର ମୋର ନାହିଁ କି ଗୋଟିଏ ଟଙ୍କା ବି ମୋତେ ମିଳିନାହିଁ। ଆଉ ଆକାଉଣ୍ଟ ନମ୍ବରରେ କିଏ ପଇସା ନେଇଛି ସେଇଟା ମୋତେ ନ୍ୟାୟ ଦରକାର। ଆଉ ଯେଉଁମାନେ ଏଥିରେ ଭୁକ୍ତଭୋଗୀ ଅଛନ୍ତି ସେମାନଙ୍କୁ ଟିକେ ଧରିବା ଦରକାର। କେମିତି ଜାଣିଲେ କି ଆପଣଙ୍କୁ ଘର ମିଳିଛି ବୋଲି? କାଗଜ ଆଣିକି ମାରିଲେ କି ତମର ରିପ୍ୟାରିଂ ନା କି 3000 ଟଙ୍କା ଆସିଛି, ହେଲେ ମୋ ଆକାଉଣ୍ଟକୁ ଟଙ୍କାଟେ ବି ଆସିନି। କିଏ ନେଉଛି କ'ଣ କରୁଛି ଆମେ ଜାଣିନୁ। ମୋ ପୁଅ ଚାଲିଗଲା ପରେ ଆମେ ଦିଲ୍ଲୀ ଯାଇଥିଲୁ, ଆସିଲା ବେଳକୁ ଏଇଭଳିଆ ଘଟଣା।